আজ আমি আলোচনা করা সোশিওলোজি বিষয় অা আমার বিষয় না হচ্ছে জাতি ও সামাজিক অসমানতা শ্রেণী সামাজিক অসমানতা কাস্ট আন্ড সোশিয়াল ইন ইকাটি ক্লাস আন্ড সোশিয়াল ইন ইকালিটি দেখবা কম অবর প্রথম কোশ্চিন জাতি এক ড্যা জাতি এক ড্যা ନା ସାମାଜିକ ସମୂହ ରାଜନୈତିକ ସମୂହ ଅର୍ଥନୈତିକ ସମୂହ ନା ସାଂସ୍କୃତିକ ସମୂହ ଜାତି ହେଉଛି ଆମର ଏକ ସାମାଜିକ ସମୂହ ଦ୍ୱିତୀୟ କୋଶ୍ଚିନ୍ ଦ୍ୱିତୀୟ ନମ୍ବର ନିମ୍ନଲଖିତ ମଧ୍ୟରୁ କେଉଁଟି ଜାତିର ଲକ୍ଷଣ ଅଟେ ନିମ୍ନଲଖିତ ମଧ୍ୟରୁ କେଉଁଟି ଜାତିର ଲକ୍ଷଣ ଅଟେ ଅପସନ୍ସ ଅଛି ଆଇ ଆଧୁନିକ ଶିକ୍ଷା ଡବଲ୍ ଆଇ କୌଳିକ ବୃତ୍ତି ଥାର୍ଡ଼ ଆଇ ଶିଳ୍ପୀକରଣ ଆଇପି ସହରୀକରଣ আমি আজ আলোচনা করছি সোসিওলোজি কিছু গুরুত্বপূর্ণ এম যাকি যা কি পরীক্ষার পড়ি নিম্নলিখিত গীত মধ্যে কেউটি জাতির লক্ষণ অটে আধুনিক শিক্ষা না কৌলিক বৃত্তি না শিল্পীকরণ না সহরীকরণ আনসর কম হয়ে বৃত্তি যা আমি তিন নম্বর ନିମ୍ନଲିଖିତ ମଧ୍ୟରୁ କେଉଁଠି ଶ୍ରେଣୀର ଲକ୍ଷଣ ଅଟେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଶ୍ରେଣୀର ଲକ୍ଷଣ ଅଟେ ଅପସନ୍ ଅଛି ସଗୋତ୍ର ବିବାହ ଅର୍ଜିତ ପ୍ରସ୍ଥିତି କଠୋର ସଂରଚନା ବ୍ରଂଶାନୁକମଙ୍କ ବୃତ୍ତି ବୃତ୍ତି କେଉଁଠି ଶ୍ରେଣୀର ଲକ୍ଷଣ ଅଟେ ଅର୍ଜିତ ପ୍ରସ୍ଥିତି ଚାରି ନମ୍ବର ଶ୍ରେଣୀ ଗୋଟିଏ ନିର୍ଦ୍ଦିଷ୍ଟ ସାମାଜିକ ମର୍ଯ୍ୟାଦା ଉପଭୋଗ କରୁଥିବା ବେଳେ ଦ କରୁଥିବା ଏକ ଦଳ ଅଟେ ଏହା କିଏ କହିଥିଲେ ଶ୍ରେଣୀ ଏକ ନିର୍ଦ୍ଦିଷ୍ଟ ସାମାଜିକ ମର୍ଯ୍ୟାଦା ଉପଭୋଗ କରୁଥିବା ବେଳେ ଏକ ଦଳ କରୁଥିବା ଏକ ଦଳ ଅଟେ ଏହା କିଏ କହିଥିଲେ ଅପସନ୍ ଅଛି ଆମର ଅଛି କାର୍ଲ ମାର୍କସ୍ କହିଥିଲେ ନା ଅଗଷ୍ଟ କମ୍ପଟେ କହିଥିଲେ ନା ୱେଭର୍ କହିଥିଲେ ନା କାଇଭର୍ ପେଜ କହିଥିଲେ କିଏ କହିଥିଲେ ନା କାର୍ଲ ମାର୍କସ୍ କହିଥିଲେ ତା'ର ପାଞ୍ଚ ନମ୍ବରକୁ ଯିବା যেতব গোটিয়ে শ্রেণী সদস্য পদ কড়াকড়ি ভাবে জন্মগত হয়ে যায় সেতবে আমি এক জাতি কই কোথায় এই সংজ্ঞাটি কি প্রদান করে যেতবে গোটিয়ে শ্রেণী সদস্য পদ কড়াকড়ি ভাবে জন্মগত হয়ে যায় সেতবে আমি এক জাতি থাকে এই সংজ্ঞাটি কি প্রদান করে রিসে প্রদান করে এম এন শ্রীন করে না সিএচ কুল করলে কি না সিএচকুল করে ଇଏ କରିଦେଲେ ନା ସିଏ ସ୍କୁଲ୍ କାଷ୍ଟ ଶବ୍ଦଟି ମୂଳ ଶବ୍ଦ କେଉଁଥିରୁ ଆସିଅଛି କାଷ୍ଟ ଶବ୍ଦଟି ମୂଳ ଶବ୍ଦ କେଉଁଥିରୁ ଆସିଅଛି ଇଂରାଜୀ ଶବ୍ଦ କାଷ୍ଟରୁ ଆସିଅଛି ନା ପର୍ତ୍ତୁଗିଜ୍ ଶବ୍ଦ କାଷ୍ଟଠାରୁ ଆସିଅଛି ଗ୍ରୀକ୍ ଶବ୍ଦ କସ୍ରୁ ଆସିଅଛି ନା ଲାଟିନ୍ ଶବ୍ଦ କାସରୁ ଆସିଅଛି କେଉଁଠୁ ଆସିଅଛି ନା ପର୍ତ୍ତୁଗିଜ୍ ଶବ୍ଦ କାଷ୍ଟଟା ଅପସନ୍ ଡବଲାଇ ଆସିଅଛି ସାତ ନମ୍ବର ଜାତି ଶବ୍ଦଟି केही संस्कृत शब्द शब्दहरू जाति शब्द टी केही संस्कृत शब्द शब्दहरू आसि कास्ट जाति जन्म जन्मा के जानु आसिअँछ जु अब आठ जाति रो सदस्यता जाति रो सदस्यता ड्या जाति रो सदस्यता ड्यास अछि विवाह बिवाह जन्म जन्मभि वृत्ति भित्तिक उपरोक्त समस्त जाति रो सदस्यता ड्यास अब जन्म भित्तिक नौ नम्बर जाति के प्रकार समूह जाति केही प्रकार एक समूह बहि विवाहित अन्तर्वीवाही के अन्तर्वीवाहित वर्विवाहित केही नुह को नम्बर आन्सर अन्तर्विवाहित दस नम्बर के क्य, ନିମ୍ନଲିଖିତ କେଉଁଠି ଜାତିର ଏକ ଲକ୍ଷଣ ନୁହେଁ ଅପସନ୍ ଅଛି ଆଇ ଜାତିଆଣ ମନୋଭାବ ଡବଲ୍ ଆଇ ଇଚ୍ଛା ଅନୁସାରେ ବୃତ୍ତି ଗ୍ରହଣ ଥାଡ଼ ଆଇ ନିଜ ଜାତିରେ ବିବାହ କରିବା ଆଇ ବି ନିଜ ଜାତି ଠାରୁ ଖାଦ୍ୟ ଗ୍ରହଣ କରିବା ଆମର ଆନ୍ସର ହେଇଯିବ ଡବଲ୍ ଆଇ ଇଚ୍ଛା ଅନୁସାରେ ବୃତ୍ତି ଗ୍ରହଣ କରିବା ଏଗାର ନମ୍ବର ଜାତିର ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ନେଇ ଗଠିତ ସଂଗଠନକୁ ଡ୍ୟାସ୍ କୁହାଯାଏ ଡ୍ୟାସ୍ ଜାତିର ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ନେଇ ଗଠିତ ସଂଗଠନକୁ କୁହାଯାଏ ଡ୍ୟାସ୍ ଜାତି ପଞ୍ଚାୟତ କାଷ୍ଟ କାଉନ୍ସିଲ୍ ଜାତି ପରିଷଦ ଉପରୋକ୍ତ ସମସ୍ତ କ'ଣ କୁହାଯାଏ ନା ଉପରୋକ୍ତ ସମସ୍ତ ବାର ନମ୍ବର ସାମାଜିକ ଅସମାନତାକୁ ସମାଜ ବିଜ୍ଞାନୀ ମାନେ ମାନେ ବ୍ୟବହାର କରିଥାନ୍ତି ପ୍ରସ୍ତୁତି ଅର୍ଥରେ ଜୀବନ ସୁଯୋଗରେ ସ୍ତର ସ୍ତରୀକରଣ ଅର୍ଥରେ ପୁଞ୍ଜି ଅର୍ଥରେ ସାମାଜିକ ଅସମାନତାକୁ ଜମାଜ ବିଜ୍ଞାନମାନେ ବ୍ୟବହାର କରିଥାନ୍ତି ଡ୍ୟାସ୍ କେଉଁଥିରେ ନା ଜୀବନ ସୁଯୋଗରେ ତେର ନମ୍ବର ସାମାଜିକ ଅସମାନତା ସୃଷ୍ଟି ହେବାର ମୁଖ୍ୟ କାରଣ ସାମାଜିକ ଅସମାନତା ସୃଷ୍ଟି ହେବାର ମୁଖ୍ୟ କାରଣ ଅପସନ୍ସ୍ ଅଛି ଆଇ କ୍ଷମତା ବୃତ୍ତି ଉଚ୍ଚନିଚକ୍ରମ ପରିସ୍ଥିତି ଅଛି କେଉଁଥିରେ ନା ଉଚ୍ଚ ନିଚ କର୍ମ ସାମାଜିକ ବହିଷ୍କରଣ ଏକ ପ୍ରକ୍ରିୟାଟେ ଚଉଦ ନମ୍ବର କୋଶ୍ଚିନ୍ ସାମାଜିକ ବହିଷ୍କରଣ ଏକ ପ୍ରକ୍ରିୟାଟେ ଆଉ ଅପସନ୍ ଅଛି ଇଚ୍ଛାକୃତ ବାଧ୍ୟତାମୂଳକ ସ୍ଵାଧୀନ ରାଜନୈତିକ କ'ଣ ଆନ୍ସର ହେଇଯିବ ନା ବାଧ୍ୟତାମୂଳକ ଯିବା ଆମେ ପନ୍ଦର ନମ୍ବରକୁ ସାମାଜିକ ବହିଷ୍କରଣ ପ୍ରକ୍ରିୟା ବ୍ୟକ୍ତିର ଅଧିକାରକୁ କରିଥାଏ ଡ୍ୟାସ୍ ସାମାଜିକ ବହିଷ୍କରଣ ପ୍ରକ୍ରିୟା ବ୍ୟକ୍ତିର ଅଧିକାରକୁ କରିଥାଏ ଡ୍ୟାସ୍ कम गरिचित गरि प्रसारित गरियी गरि सङ्कुचित अप्सन है गरिए षोह नंबर श्रेणी शब्द को प्रथमे व्यवहार डैश श्रेणी शब्द प्रथम कि व्यवहार गरि मार्क्स अच्छा वेबर वेभर ब्लंट ब्लन्ट कि गरिमास ब्लंट गरि प्रथमे सतर नम्बर श्रेणी बा वर्ग शब्दको इङराजी भाषा आधुनिक समाज र विभक्तिकरण लक्ष्यक व्यवहार गरिस असन्स अच्छा एभ डिस फर्गुसन दुर्खिम के फर्गुसन गरि अठ नम्बर आर्थनैतिक दृष्टिकोण श्रेणी संरचना विश्लेषण गरिस आर्थन दृष्टिकोण श्रेणी संरचना विश्लेषण गरिस कि श्रेणी संरचना संरञ्चना गरि कस त उन्नाइस नम्बर ग्रामीण समाज समयले श्रेणी गठन को अध्ययन गरिस ग्रामीण समाज समयले श्रेणी गठन को अध्ययन गरिस मिरिया शर्मा कार्ल मार्क्स कर्लमर्क्स पारिटो दुर्खिम आम अप्सन किरी ଆମ ଶର୍ମା ଯିବା ଆମେ କୋଡ଼ିଏ ନମ୍ବରକୁ ବର୍ଣ୍ଣ ବ୍ୟବସ୍ଥାରେ ଚାରି ଗୋଟିଏ ବର୍ଣ୍ଣ ପରେ ବର୍ଣ୍ଣ ବ୍ୟବସ୍ଥାରେ ଚାରି ଗୋଟିଏ ବର୍ଣ୍ଣ ପରେ ବର୍ଣ୍ଣ ବ୍ୟବସ୍ଥାରେ ଚାରି ଗୋଟିଏ ବର୍ଣ୍ଣ ପରେ ଅବଶିଷ୍ଟ ବ୍ୟକ୍ତିଙ୍କୁ କୁହାଯାଏ ଡ୍ୟାସ୍ କ'ଣ କୁହାଯାଏ ପଞ୍ଚମ ବର୍ଣ୍ଣ କୁହାଯାଏ ଚତୁର୍ଥ ବର୍ଣ୍ଣ କୁହାଯାଏ ଦ୍ୱିଝ କୁହାଯାଏ ନା ସବର୍ଣ୍ଣ କୁହାଯାଏ କ'ଣ କୁହାଯାଏ ନା ପଞ୍ଚମ ବର୍ଣ୍ଣ କୁହାଯାଏ একশ নম্বর জাতি ব্যবস্থা বিভক্ত হয়ে অ্যাশ ভাগরে কত ভাগ ব্যবস্থা বিভক্ত হয়েছি তিন ভাগের পাঁচ স্তর তিন স্তরের পাঁচ স্তরের ছরের না চারি স্তর জাতীয় ভাগে বিভক্ত করা চারি ভাগরে। তারপরে কেউ ধর্মরে জাতি ব্যবস্থা অত্যন্ত কঠোর অটে কেউ ধর্মরে জাতি ব্যবস্থা অত্যন্ত কঠোর অটে অ্রিস্ট ইসলাম বৌদ্ধ হিন্দু কেউ ধর্মর জাতি ব্যবস্থা অত্যন্ত কঠোর অটে না হিন্দু তেইশ নম্বর জাতর উচ্চ নিচ কর্ম কেউ ভাবনা উপরে পর্যবেসিত অটে জাতির উচ্চ নিচ কর্ম ভাব কেউ ভাবনা উপরে পর্যবেসিত অটে অপশন অ पवित्र ओ अपवित धनी गरीब छोट बड के नु केही भावना पर पर्याव्यवस्था हुँदै पवित्र ओ अपत्र देखा चबिस नम्बर मुख्यतः सरी श्रेणी मुख्यतः शिल्प भित्तिक समय यहाँ कि ड्यासले के सिएच बुले दुर्खिमले डब्लुएफ अकबर न केही नुले ନା ଡବ୍ଲୁ ଏଫ୍ ଅଗବର୍ଣ୍ଣ ପଚିଶ ନମ୍ବର ଘିଅରେ ପ୍ରସ୍ତୁତ ଖାଦ୍ୟକୁ କୁହନ୍ତି ଡ୍ୟାସ୍ ଘିଅରେ ପ୍ରସ୍ତୁତ ଖାଦ୍ୟ କ'ଣ କୁହନ୍ତି ପକ୍କା ଖାଦ୍ୟ କୁହନ୍ତି କଚା ଖାଦ୍ୟ କୁହନ୍ତି ସାଧାରଣ ଖାଦ୍ୟ କୁହନ୍ତି କେଉଁଠି ନୁହଁ କେଉଁ ଖାଦ୍ୟ ନା ପକ୍କା ଖାଦ୍ୟ ଘିଅରେ ପ୍ରସ୍ତୁତ କୁହନ୍ତି ତାହେଲେ ପାଣି ଦ୍ୱାରା ଖାଦ୍ୟ ପ୍ରସ୍ତୁତ କ'ଣ କୁହାଯାଏ ଛବିଶ ନମ୍ବର ଦେଇଛି ସାଧାରଣ ଖାଦ୍ୟ ମିଶ୍ରିତ ଖାଦ୍ୟ କଚା ଖାଦ୍ୟ ଉପରୋକ୍ତ ସମସ୍ତ କ'ଣ କୁହନ୍ତି ନା କଚା ଖାଦ୍ୟ କୁହନ୍ତି ଛତେଇଶ ନମ୍ବର ଜାତି ଏକ ସରି ଜାତି ଆବଦ୍ଧ ସମୂହ ଅଟେ କାରଣ ଏହା ଡ୍ୟାସ୍ ଏହା ଅପସନ୍ ଆଇ ଅଛି ବୃତ୍ତି ଉପରେ ପ୍ରତିଷ୍ଠିତ ଜନ୍ମ ଉପରେ ପ୍ରତିଷ୍ଠିତ ଶ୍ରେଣୀ ଉପରେ ପ୍ରତିଷ୍ଠିତ ନା କେଉଁଠି ନୁହେଁ କାହା ଉପରେ ପ୍ରତିଷ୍ଠିତ ନା ଜନ୍ମ ଉପରେ ପ୍ରତିଷ୍ଠିତ ବୋଲି ତାକୁ ଜାତି ଆବଦ୍ଧ ସମୂହ ଅଟେ ତା ଉପରକୁ ଅଠେଇଶ ନମ୍ବର ଜାତିପ୍ରଥାକୁ ପ୍ରଭାବିତ କରୁଥିବା କାରକ ଡ୍ୟାସ୍ ବିବାହରେ କଟକଣା ଉଚ୍ଚକ୍ରମ ସାମାଜିକ ରୀତିନୀତି ଶିଳ୍ପୀକରଣ କ'ଣ ନା ଶିଳ୍ପୀକରଣ ଅଣତିରିଶ ନମ୍ବର ଜାତିପ୍ରଥାର ଏକ ବିଶେଷ ପରିବର୍ତ୍ତନ ଶିକ୍ଷାଗତ ପରିବର୍ତ୍ତନ ନା ସାଂସ୍କୃତିକ ପରିବର୍ତ୍ତନ ନା ରାଜନୈତିକ ପରିବର୍ତ୍ତନ ନା ଜାତି ସଂରଚନାରେ ପରିବର୍ତ୍ତନ কৌথলীয় জাতিপ্রথার এক বিশেষ পরন হচ্ছে জাতি সংরচনার পরবর্তন হচ্ছে অপশন আইবি তিরিশ নম্বর কেউ ব্যক্তি ইন্ডিয়ান সোশিয়াল সিষ্টম পুস্তক রচনা করে কেউ ব্যক্তি মদন রাম আহুজা অটল এম এন শ্রীনবাস রাম আহুজা কে অপশন ডাবল আই जीवा 31 নম্বৰ ইতি মধ্যৰ কিউটি জাতিৰ লক্ষণ নহে কলকৰুতি না উচ্চন চক্রমা না जजमानी প্ৰথা না বহির্বিৱাহ কিউটি নহে না বহির্বিৱাহ তাৰপিছ 32 নম্বৰ কো জাতি প্ৰথাৰে পবিত্ৰ অপবিত্ৰ অৱধাৰণা হে প্ৰদান কৰে জাতি প্ৰথাৰে পবিত্ৰ অপবিত্ৰ ଅବଧାରଣା କିଏ ପ୍ରଦାନ କରିଥିଲେ ଏମ୍ ଏନ୍ ଶ୍ରୀନିବାସ ନା ସିଏଚ୍ କୁଲେ ନା ଲୁଇ ଦୋମୋ ନା ରବର୍ଟ ରେଡ଼ଫିଲ୍ଡ କିଏ କରିଥିଲେ ନା ଲୁଇ ଦୁମୋ ତାପରୁ ଥର୍ଟି ଥ୍ରୀ କାଷ୍ଟ ଆଣ୍ଡ ରେସ୍ ଇନ୍ ଇଣ୍ଡିଆ ପୁସ୍ତକର ରଚୟତା କିଏ କାଷ୍ଟ ଆଣ୍ଡ ରେସ୍ ଇନ୍ ଇଣ୍ଡିଆ ପୁସ୍ତକ ରଚନା କିଏ ଜି ଏସ୍ ଘୁରେ ଏ ଡବ୍ଲ୍ୟୁ ଗ୍ରୀନ୍ ରାମ ଆହୁଜା ଉପରୋକ୍ତ କେଉଁଠି ନୁହଁ କିଏ ନା ଜି ଏସ୍ ଘୁରେ তারপর থার্টি ফোর কাস্ট ইন ইন্ডিয়া পুস্তকর রচয়তা ড্যাশ কাস্ট ইন ইন্ডিয়া পুস্তকর রচয়তা কে টিভি বি বোটোমর মর জেএচ হটন এম এন শ্রীনিস রজনী কোঠারি কে না জেএচ হটন আজিকার ক্লাসর লাস্ট কোশ্চিন লাস্ট কোশ্চিন কে দেখা শ্রেণী ব্যবস্থা বিভক্ত ড্যাশ মানে শ্রেণী ব্যবস্থা সরি শ্রেণী ব্যবস্থার কেতে ভাগের বিভক্ত করা যাইছে অপশনস অভরে চারিভাগের তিন ভাগের পাঁচ ভাগের অপশন কম হয়ে যার আনসর শ্রেণী ব্যবস্থা তিন ভাগের বিভক্ত আজের ক্লাস এত কোশ্চিন যেত কোশ্চিন লা যে ক্লাস আমি আলোচনা করে দেয় তো এই বহুত গুরুত্বপূর্ণ প্রশ্ন এখন ভালসে পড়ি পড়লে মনে রখিব